ରାମଲୀଳା ଏହା ରାମାୟଣ ବିଷୟବସ୍ତୁ ଉପରେ ଆଧାରିତ ଶ୍ରୀରାମଙ୍କର ପବିତ୍ର ଚରିତ୍ର ଲୀଳାମାନ ଅଟେ। ନମସ୍କାର, ଜୟ ଜଗନ୍ନାଥ। ପାଞ୍ଚ ଗାଁର ପ୍ରଥମ ସିରିଜକୁ ଆପଣମାନଙ୍କୁ ସ୍ୱାଗତ। ଏ ଗାଁ ହେଉଛି କଳାର ଗାଁ। ଏ ଗାଁ ହେଉଛି କଳାକାରଙ୍କର ଗାଁ। ଏ ଗାଁର ଆରାଧ୍ୟ ଦେବୀ ହେଉଛନ୍ତି ମା ମଙ୍ଗଳା, ଯାହାଙ୍କ ପ୍ରାଙ୍ଗଣରେ ପ୍ରାୟ 3 ଦିନ ଧରି ରାମଲୀଳା ଅନୁଷ୍ଠିତ ହୁଏ। ନିଜର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ରାମଲୀଳା ନାଟ୍ୟକୁ ପରିବେଷଣ କରନ୍ତି ଏ ଗାଁର ଯୁବକମାନେ। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ନିଜର ସଂସ୍କୃତି, ପରମ୍ପରା ଏବଂ ପୁରାଣକୁ ଗୀତିନାଟ୍ୟ ମାଧ୍ୟମରେ ଲୋକମାନଙ୍କର ହୃଦୟରେ ସ୍ଥାନ ଦେବା।